ମହାକାଶରେ ଦୁଇ ମହାଶକ୍ତିଙ୍କ ରେସ୍, କିଏ ଛୁଇଁବ ଚନ୍ଦ୍ରକୁ ପ୍ରଥମେ? ଇସ୍ରୋ ନା ରସ୍କସ୍ମସ୍, ଆମେରିକା ଚୀନ ବି ରେସ୍ରେ। ଦକ୍ଷିଣ ମେରୁରେ କେଉଁ ପଦାର୍ଥର ସନ୍ଧାନ ମିଳିଛି? ଦୁଇ ମୁନ୍ ମିଶନ ଭିତରେ ହେବ କି ସଂଘର୍ଷ? ଚନ୍ଦ୍ରଯାନ ତିନି ବନାମ ରୁଷର ଲୁନା 25। ଚନ୍ଦ୍ରକୁ ଯିବାକୁ ହଠାତ୍ ମହାଶକ୍ତିଙ୍କ ମହାଦୌଡ଼। ଦେଖନ୍ତୁ ଆଜି ସ୍ପେଶାଲ ରିପୋର୍ଟରେ ଚନ୍ଦ୍ର ପାଇଁ ମହାଶକ୍ତି ରେସ୍, ଆଜି ରାତି 9:30।